ନେଇକି ଯିବା ଷ୍ଟୁଡ଼ିଓରେ ରେକର୍ଡ଼ିଂ ସମୟରେ ଭାଉଜ ଥିଲେ, ଷ୍ଟୁଡ଼ିଓରୁ ଫେରିକି ତାଙ୍କ ଘରକୁ ଆଣିବା ଯାଏଁ ବି ଭାଉଜ ଥିଲେ। ତାଙ୍କୁ ଆମେ ସେଇ 9ଟା 9:30ରେ ଆମର ଗୀତ ରେକର୍ଡ଼ିଂ ଷ୍ଟାର୍ଟ ହେଇଥିଲା। 9:30 ପରେ ଆମେ ବାହାରି ଯାଇଥିଲୁ, ସେଇ 11:15-20 ଭିତରେ ଆମେ ଷ୍ଟୁଡ଼ିଓରୁ ପାଖାପାଖି ବାହାରି ଯାଇଛୁ। ବାହାରିକି ଆମେ ବାଳ କାଟି ନେଇଥିଲୁ ତାଙ୍କୁ, ଯିଏ ସରୋଜ ଭାଇ ଅଛନ୍ତି, ସେ ଗୋଟେ ଘର ଦେଖିଥିଲେ, ସେଇ ଘରେ ହିଁ ତାଙ୍କୁ ରଖାହେଇଥିଲା। ତ ରାତି ଗୋଟେ କଥା, ଜମା ମିଛ କଥା ଏଇଟା, 11:30 ହିଁ ଶେଷ ଆମେ ଷ୍ଟୁଡ଼ିଓରୁ ବାହାରିଥିଲୁ ଆଉ ପହଞ୍ଚି ଯାଇଥିଲେ ତାଙ୍କର ରୁମ୍ରେ। କ'ଣ ହେଇଥିଲା ତମର ଆଉ ତାଙ୍କ ସହିତ? କ'ଣ ମନମାଳିନ୍ୟ? କ'ଣ ପାଇଁ ତମେ ତାଙ୍କ ପଇସା ରଖିଦେଇଥିଲ? 5,000 ଟଙ୍କା ତମେ ତାଙ୍କର ଏବେ ବି ରଖିଛ? ତାଙ୍କର ସବୁ ପଇସା ତମ ପାଖରେ ହିଁ ରହୁଛି? ସବୁ ପଇସା ମୋ ପାଖରେ ରହୁନାହିଁ ଆଜ୍ଞା। 5,000 ଟଙ୍କା ସିଏ ତାଙ୍କ ନିଜେ ମୋତେ ଦେଇଥିଲେ କି ତମେ ରଖିଥାଅ, ମୋ ପାଖରେ ରଖିବା ପାଇଁ କିଛି ସୁବିଧା ନାହିଁ, ତମେ ରଖିଥାଅ। ମୁଁ ବି ସେ 5,000 ଟଙ୍କା ରଖିଥିଲି। ଆଉ ଆଜି ଯେତେବେଳେ ଏତେ ସବୁ କିଛି ଗୋଟେ ମିଡ଼ିଆ ଆଗରେ ଏତେ ସବୁ ହେଲା, ତାପରେ ମୁଁ ଯେଉଁ 5,000 ଟଙ୍କା ରଖିଥିଲି ରାତିରେ ହିଁ ନେଇଥିଲି, ସେ ରାତିରୁ ଆଜି ସକାଳ 12ଟା-1 ଭିତରେ ଏମିତି କ'ଣ ହେଇଗଲା ମୁଁ କାହିଁ କିଛି ବୁଝିପାରିଲିନି। ମାନେ କାଲି ଯେତେବେଳେ ସସ୍ମିତା ମୋତେ ରାହୁଲ ଭାଇ ମୋ ଭଗବାନ ଏସବୁ କହୁଥିଲେ, ଆଉ ସେ ଏତେ ସବୁ କହିଲା ପରେ ଯଦି ମୋତେ ମାତ୍ର 5,000 ଟଙ୍କାଟେ ରଖିବାକୁ ଦେଉଛନ୍ତି, ଆଉ ସେ ବି ବାଧ୍ୟ କରିକି ମୋତେ ଦେଇଥିଲେ, ମୋତେ ଲାଗିଲା କି ହଁ ଏ ପିଲାଟି ଏତେ ରାତିରେ ଥକିକି ଆସିଛି, କିଛି ଅସୁବିଧା ନ ହେଇଯାଉ, ପଇସା ପତ୍ର କିଏ କିଛି ଚୋରି କରି ନଯାଉ, ତ ସେଇ ପଇସାଟା ମୁଁ ରଖିଦେଇଥିଲି। ତ ତାଙ୍କୁ ଆଜି ଯେତେବେଳେ ମୁଁ ଦେଖୁଛି ଏମିତି ସବୁ ଘଟଣା ହେଲା, ପ୍ରଥମେ ତାଙ୍କୁ 5,000 ସେଇଠି ଅନ୍ ଦ ସ୍ପଟ୍ ଫେରେଇଲି, ତାପରେ ଯେଉଁ ଗୀତର ଗୋଟେ ବାକି ଥିଲା ତାଙ୍କର, ତାଙ୍କୁ ସେ ପଇସା ବି ଫେରେଇଲି। ତମେ କ'ଣ ଭାବୁଛ, କ'ଣ ହେଇଥାଇପାରେ ଯେଉଁଥିପାଇଁ ତମେ ଏବେ ଦୋଷୀ ତାଙ୍କ ସାମ୍ନାରେ? ଦୋଷୀ ନୁହେଁ, ସିଏ ତାଙ୍କ ମୁଣ୍ଡରେ ହୁଏତ ମୋ ପାଇଁ କିଛି ଗୋଟେ ଧାରଣା ଆସିଯାଇଛି। କାହିଁକିନା ଦେଖନ୍ତୁ, ସସ୍ମିତା ଆସିଲାଣି, କ'ଣ ପାଇଁ ଆସିବ? ମୁଁ ଆପଣମାନେ ନିହାତି ଦେଖିବେ ମୁଁ କେଉଁଭଳି ଭାବେ ମରିବି, କିମ୍ବା ମୋର ଶେଷ ସମୟ କେଉଁଭଳି ଭାବେ ହେବ, କିମ୍ବା ମୁଁ କହୁଛି ସେ ଭଉଣୀର ଯଦି ମୁଁ ଟଙ୍କାଟେ ବି ଖାଇଥିବି, ସେ ଭଉଣୀର ଗୋଟେ ଟଙ୍କା ବି ଯଦି ମୋ ଦେହରେ ଶିରା ପ୍ରଶିରାରେ ବହୁଥିବ, ତାହେଲେ ମୁଁ ନିହାତି ମାନେ ମୁଁ ଚାହିଁବି କି ସେ ମୁଁ ନଷ୍ଟ ହିଁ ହେଇଯାଏ, ମୁଁ ଶେଷ ହିଁ ହେଇଯାଏ, ତାଙ୍କ ଭଉଣୀର ଅଭିଶାପ ମୋ ଉପରେ ପଡ଼ିଯାଉ। ନମସ୍କାର, ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓଟି ମୋର କରିବାର କାରଣ ହେଲା ଯେ ଆଗାମୀ ଦିନରେ କେହି ଯେମିତି କାହାକୁ ହେଲ୍ପ କରିକିରି କେବେ ପଶ୍ଚାତାପ ନ କରୁ। ଏ ଭିଡ଼ିଓର କାରଣ ଏଇଟା ମୁଁ କାହିଁ ଆପଣଙ୍କୁ କହୁଛି ଜାଣିଛ? ଏବେ ସସ୍ମିତା ଜେନା ବୋଲି ଗୋଟେ ଲେଡ଼ିଜ୍ ଆମର ଆଗ ଧାଡ଼ିର ସିଙ୍ଗର ହେବା ପାଇଁ ବହୁତ ତାକୁ ମିଳୁଛି, ପ୍ଲାଟଫର୍ମ ବହୁତ ମିଳୁଛି ସେ ସିଙ୍ଗରକୁ। ଆକ୍ଚୁଆଲି ତାଙ୍କ କଣ୍ଠ ବି ବହୁତ ଭଲ, ସୁମଧୁର କଣ୍ଠ, ମୋତେ ବି ସେ କଣ୍ଠ ପସନ୍ଦ ଲାଗୁଛି। କିନ୍ତୁ ତମକୁ ଭଉଣୀ ଯିଏ ଆଣିକିରି ଆଗ ଧାଡ଼ିରେ ଠିଆ କଲେ, ତମେ ତ ଭିକ୍ଷାବୃତ୍ତି କରୁଥିଲ, ତମର କିଛି ଇନକମ୍ ସୋର୍ସ ନଥିଲା। ତମର ଭିକ୍ଷାବୃତ୍ତି ମାନେ ଆଜିକା ଡେଟ୍ରେ ସମସ୍ତଙ୍କ ଆଖିରେ କ'ଣ କହିଲେ, ଅଳିଆ ଗଦାରେ ପଡ଼ିଥିବା ଗୋଟେ କୀଟ ସହ ସମାନ। କାରଣ ତମର କିଛି ପ୍ରେଷ୍ଟିଜ୍ ନଥିଲା ସେତେବେଳେ। କିନ୍ତୁ ଆଜି ତମକୁ ଏ ଦୁନିଆର ଆଗ ଧାଡ଼ିରେ ଯିଏ ଚଲେଇବା ଶିଖେଇଲା, ଯିଏ ତମକୁ ଆଣିକିରି 5 ଜଣଙ୍କ ପାଖରେ ଠିଆ କରେଇଲା, ପ୍ଲସ୍ ଇଏ ଦୁନିଆ ଆମ 4 କୋଟି ଓଡ଼ିଶାବାସୀ ତମକୁ ଜାଣିଲେ, ସେଟା କାହିଁ ଭାବୁନ? 4 କୋଟି ଓଡ଼ିଶା, 4 କୋଟି ନୁହେଁ, 4.5 କୋଟି ଓଡ଼ିଶାବାସୀ ଆପଣଙ୍କୁ ଜାଣିଲେ ଆଜି। ସେଇ ଯେଉଁ ରାହୁଲ ଭାଇ କହି ତମେ ପାଣି ପିଉନଥିଲ, ଆଜି ତାଙ୍କ ନାଁରେ, ତାଙ୍କ ମୁଣ୍ଡରେ ଏତେ ବଡ଼ କଳଙ୍କ ଭଉଣୀ ତମେ କାହିଁକି ଦଉଛ? ଥରେ ସେ ଭାଇଙ୍କ ପାଟିରୁ ଟିକେ ଶୁଣିଲ। ସ୍ୱାର୍ଥପର ମୁଁ ହେଇଯାଇଛି ତାଙ୍କ ପାଇଁ, ଏଇଟା ସେ ସମ୍ପୂର୍ଣ୍ଣ ସତ ହିଁ କହୁଛନ୍ତି। କାହିଁକିନା ଡ୍ୟୁଟି ସରିଗଲା ପରେ ଯେତେବେଳେ ଆମେ ତାଙ୍କୁ ଦେଖିଥିଲୁ ସେଠି, ତାଙ୍କ ମୁହଁରେ ଯେଉଁ ହସ ଥିଲା, ସେଇ ହସରୁ ହିଁ ମୁଁ କହିଥିଲି କି ନା, ଏ ହସ ହିଁ ବୋଧେ କିଛି କହୁଛି, ଯେଉଁଟାକି ଆମକୁ ତାକୁ ଉଦ୍ଧାର କରିବା ପାଇଁ ବୋଧେ କିଛି ମୁଁ ତାକୁ ସାହାଯ୍ୟ କରିପାରିବି। ସେଥିପାଇଁ ମୋର ଯିଏ କ୍ୟାମେରାମ୍ୟାନ୍ ଥିଲେ, ମୁଁ ତାଙ୍କୁ ଡାକିକି ତାଙ୍କ ରିପୋର୍ଟ ନେଇଥିଲି। ତାଙ୍କ ରିପୋର୍ଟ ନେଲା ପରେ, ଆଉ ସେ ଭିଡ଼ିଓ ପବ୍ଲିଶ ହେଲା ପରେ ଯେଉଁଭଳି ଭାବେ ରାହୁଲ ଭାଇ ମାନେ ମୋତେ ଲାଗିଲା କି ମୁଁ ଗୋଟେ 13,000 ଟଙ୍କାର ସାମ୍ବାଦିକ ନୁହଁ, ମୁଁ ଯେମିତି ଗୋଟେ ବହୁତ ବଡ଼ ହୃଦୟର ମଣିଷ। ମୋ ପାଖରେ ଗୋଟେ ହତିଆର ଅଛି, ମୋ ପାଖରେ ଗୋଟେ ସବୁକିଛିର ସୁଯୋଗ ଅଛି, ତ ମୁଁ ଗରିବ ଲୋକଙ୍କୁ କାହିଁକି ଗୋଟେ ଉପରକୁ ନ ରାସ୍ତା ଦେଖେଇ ପାରିବି? ସାହାଯ୍ୟ କରିବ ଠିକ୍, କିନ୍ତୁ ଗୋଟେ ରିପୋର୍ଟର ଭଳିଆ ରହିବା ଦରକାର।
ଭାଇ ଭଉଣୀର ସମ୍ପର୍କ, ଭଉଣୀ ଭାବିକି ତା ପାଇଁ କିଛି ଅଧିକା ଏକ୍ସଟ୍ରା କରିଦେବା କି ଭଉଣୀ କାଳେ ରାନୁମଣ୍ଡଳ ହେଇଯିବେ କି ଏମିତି କିଛି ହେଇଯିବ, କାହିଁକିନା ମୋ ମୁଣ୍ଡରେ ଗୋଟିଏ କଥା ହିଁ ଷ୍ଟ୍ରାଇକ୍ କରୁଥିଲା କି ମୋ ଭଉଣୀ ସେମିତି କିଛି ନ ହେଇଯାଉ, କାହିଁକିନା ପ୍ରତି କଥାରେ ଗୋଟିଏ କମେଣ୍ଟ ଆସୁଥିଲା କି ଆପଣ ସେମିତି ନ ହୁଅନ୍ତୁ। ତ ମୋର ସେଇ ପ୍ରୋସେସ୍ ଥିଲା କି ମୁଁ ସେଇ ଚେଷ୍ଟା କରୁଥିଲି କି କାଲି ଯିଏ ରାସ୍ତାରେ ବସି ଭିକ ମାଗୁଥିଲା ପୁଣି ଥରେ ସେଇ ରାସ୍ତାକୁ ନ ପଳଉ। ମୁଁ କହୁଛି ସେ ଭଉଣୀର ଯଦି ମୁଁ ଟଙ୍କାଟେ ବି ଖାଇଥିବି, ସେ ଭଉଣୀର ଗୋଟେ ଟଙ୍କା ବି ଯଦି ମୋ ଦେହରେ ଶିରା ପ୍ରଶିରାରେ ବହୁଥିବ, ତାହେଲେ ମୁଁ ନିହାତି ମାନେ ମୁଁ ଚାହିଁବି କି ସେ ମୁଁ ନଷ୍ଟ ହିଁ ହେଇଯାଏ, ମୁଁ ଶେଷ ହିଁ ହେଇଯାଏ, ତାଙ୍କ ଭଉଣୀର ଅଭିଶାପ ମୋ ଉପରେ ପଡ଼ିଯାଉ, ମୁଁ ଯଦି ତାଙ୍କର ଟଙ୍କାଟେ ଖାଇଥିବି। ମୁଁ ଆପଣଙ୍କୁ କହୁଛି ସସ୍ମିତା ଭଉଣୀ, ଆପଣ ମୋତେ ଯେତେ ଅଭିଶାପ ଦିଅନ୍ତୁ ମୋ ପାଇଁକା ଆପଣଙ୍କ ମନରେ ସେତିକି ଆଶୀର୍ବାଦ ଅଛି। ଆପଣ ବହୁତ ଆଗକୁ ଯାଆନ୍ତୁ, ବହୁତ ନାଁ କରନ୍ତୁ। ଆଉ ହଁ, ଆଉ ଲୋକମାନଙ୍କୁ ଗୋଟିଏ କଥା କହିବି କି ଆପଣ ଦୟାକରି ମୋ ଭଉଣୀକି ରାନମଣ୍ଡଳ ବୋଲି କୁହନ୍ତୁନି। ମୋ କ୍ୟାରିୟର ବର୍ବାଦ ବୋଲି ଆପଣମାନେ ବି ଜାଣିପାରୁଥିବେ, କିନ୍ତୁ ତାଙ୍କ କ୍ୟାରିୟରକୁ ଦୟାକରି ବର୍ବାଦ କରନ୍ତୁନି, କାହିଁକିନା ଗୋଟେ ତାଙ୍କର ଗୋଟେ କୁନି ଛୁଆଟେ ଅଛି, ଆଉ ଗୋଟେ ମାଆଟେ ବି ଅଛି ତାଙ୍କର, ସେ ମାଆ ବି ମୋ ମାଆ। ଦୟାକରି ତାଙ୍କୁ ସାହାଯ୍ୟ କରିବେ, ତାଙ୍କ କ୍ୟାରିୟର ତାଙ୍କ ପଇସା ଦୟାକରି କେହି ଖାଇବେନି, ତାଙ୍କୁ ଉଚିତ ତାଙ୍କର ମୂଲ୍ୟ ଦେବେ। ଏତେ ପ୍ରେମ ଭରି ରହିଛି, ଏତେ ମାନବିକତା ଭରି ରହିଛି ଏଥିରେ। ତାର ମାତ୍ର 13,000 ଟଙ୍କା ଚାକିରି, ସେ ଗୋଟେ ସାମ୍ବାଦିକ, ଛୋଟିଆ ଚାକିରି ତାର। କାହିଁକି ଏ 4 କୋଟି ଲୋକଙ୍କ ଭିତରେ ଆପଣଙ୍କୁ କେହି ହେଲ୍ପ କରୁନଥିଲେ? ଏଇ ଯୋଉ 4 କୋଟି 4.5 କୋଟି ଭିତରେ ବହୁତ ଲୋକ ଅଛନ୍ତି ପଇସା ବାଲା। ସମସ୍ତଙ୍କ ପାଖରେ ବି ହୃଦୟ ଅଛି, କାହା ପାଖରେ ହୃଦୟହୀନ କେହି ନ, ହୃଦୟ ଅଛି। କିନ୍ତୁ ଯିଏ ତମକୁ ଆଜି ଏ ଓଡ଼ିଶାରେ ଜଣେଇଲା, ଏ ସସ୍ମିତା ବିଲି ଯିଏ ଆପଣଙ୍କୁ ଆଣିକିରି ଗୋଟିଏ ଆଗଧାଡ଼ିର ସିଙ୍ଗର ହିସାବରେ ଏବେ ଠିଆ କରିଛି। ଆପଣ ତ ଏବେ ଟ୍ରେଣ୍ଡିଂରେ ଅଛନ୍ତି, ଆପଣ ଟ୍ରେଣ୍ଡିଂରେ ଅଛନ୍ତି, ବହୁତ ଭଲ, ବହୁତ ବଢ଼ିଆ। କିନ୍ତୁ ଆପଣ ତାଙ୍କ ମୁଣ୍ଡରେ ଲଦିଦେଲେ ଯେଉଁ ଦୋଷଟା, ସେ ରାହୁଲ ଭାଇ କହିକିରି ସିଏ ଆଜି କ'ଣ ହେଲେ? ସେ ଯେଉଁ ଭାଇଙ୍କର କଥା କ୍ଲିପ୍ଟା ମୁଁ ଦେଉଛି ଏଇ ଭିଡ଼ିଓ ମାଧ୍ୟମରେ, ମୋର ଟିକେ ଶୁଣ। ଆପଣ ଯେବେ ବି ଏଇ ଭିଡ଼ିଓଟି ଦେଖିବେ ଆପଣଙ୍କୁ ହୃଦୟଙ୍ଗମ ହେବ, ସେ ଖାଇଥିବ ବୋଲି ଆପଣଙ୍କ ପଇସା। ଯଦି ବି ପଇସା ଖାଇଲା, କେତେ ଟଙ୍କା ଆପଣଙ୍କର ସେ ଖାଇଥିବ? ଆପଣ ତ ଗୋଟେ ଗୀତ ବୋଲିଲେ 5,000 ଆପଣଙ୍କୁ କିଏ ଦେଉଛି କି 4,000 କିଏ ଦେଉଛି? ଆପଣଙ୍କଠୁ ସେ କେତେ ପଇସା ଖାଇବ? ସେ କ'ଣ କରୋଡ଼ପତି ହେଇଗଲା? କାହିଁକି ତା ମୁଣ୍ଡରେ ଏତେ ବଡ଼ ଲାଞ୍ଛନା ଲଗାଉଛି? ଆମକୁ ଭଲ ଲାଗୁନି, କାହିଁକି ନା କେହି ଚାହିଁବେନି ଆଉ କାହାକୁ ହେଲ୍ପ କରିବା ପାଇଁ। ଆଜି ବି ସେ ତାଙ୍କ ବାଇଟ୍ରେ ଏତେ ମଧୁର ବାଇଟ୍, ସେ ପିଲାଟାର ଆମର ବି ମନ ତରଳି ଯାଉଛି। କାହା ଭରସାରେ କି କାହାକୁ ଆକ୍ଷେପ କରି ଏମିତି କୁହନି ଯେମିତି କାହାକୁ ବାଧିବ। କେବେ ବି କାହାକୁ ଏମିତି କଥାବାର୍ତ୍ତା କରନ୍ତୁନି, କେବେ ଯାହାକୁ ଯେମିତି ଏ କଥାଟା କାହାକୁ କେବେ ବାଧିବ ଅନ୍ତରର ସହ। ଆମେ ଜାଣିଛୁ ତମ ମନରେ ବି ଗର୍ବ ନାହିଁ, କିନ୍ତୁ ତମେ ବି ଯାହା ଇଶାରାରେ କାମଟା କରିଛ, କିନ୍ତୁ ବହୁତ ଖରାପ କାମ କରିଛ ଏ କାମଟା। ତାଙ୍କୁ କହିବାର ନଥିଲା, ତମର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ମିଡ଼ିଆ ଆଗକୁ କାହିଁକି ଆସିଲ? ଯଦି ତମ ଭିତରେ କିଛି ବୁଝାପଣା ଭୁଲ ରହିଲା, କାହିଁକି ମିଡ଼ିଆ ଆଗକୁ ଆସିଲ? ସେ ପୁରା ତମେ ତାଙ୍କୁ କହିଛ ଭାଇ, ସିଏ ତମେ କାହିଁକି ଭାବୁନ ଯେ ମୋତେ ସେ ପିଲା ନୂଆ ଜୀବନ ଦେଲା ବୋଲି? ମା ବାପା ସିନା ଜନ୍ମ ଦେଇ ଦିଅନ୍ତି, କିନ୍ତୁ କର୍ମ କ'ଣ ଦିଅନ୍ତି କି? କାହିଁକି ଭାବିଲନି ସେ ତମର ରକ୍ତର ବୋଲି? କାହିଁକି ତାକୁ 2 ଦିନ ଭିତରେ ପର କରିଦେଲ? କ'ଣ ପାଇଁ ତାଙ୍କୁ ଏତେ ବଡ଼ ଦଣ୍ଡ ଦଉଛ ଯେ? ସାରା ମିଡ଼ିଆ ଆଜି ଦେଖ ତାଙ୍କ ନାଁରେ ଦୁର୍ଗୁଣ କହୁଛି। ଦେଖ ତାଙ୍କ ବାଇଟ୍ରୁ ଆମେ, ମୋତେ ଯେତିକି ହୃଦୟଙ୍ଗମ ହେଲା, ତାଙ୍କ ବାଇଟ୍ରୁ ଆମେ କେବେ ବି ଖରାପ ଶୁଣିପାରିଲୁନି ଆପଣଙ୍କ ପାଇଁ। ତାର ଅର୍ଥ କ'ଣ? ଆପଣ କହୁଛନ୍ତି ଆପଣଙ୍କୁ ଗୋଟେ ରାତିରେ ସେନ୍ସ ନେଇକିରି ଗଲା ଷ୍ଟୁଡ଼ିଓ। ଯିଏ ଷ୍ଟୁଡ଼ିଓ ବାଲା, ସେ ଯେତିକି ଟାଇମ୍ ଦେଉଛି, ଇଏ ବି ସେତିକି ଟାଇମ୍ କହୁଛି। ଗୋଟେ ଭୁବନେଶ୍ୱରରେ, ଆଉ ତା ସହିତ ତମ ସାଙ୍ଗରେ ଗୋଟେ ଲେଡ଼ିଜ୍ ବି ଅଛି। ତମେ କହିଲ ଗୋଟିଏ ରାତିରେ ମୋତେ ସେ ଷ୍ଟୁଡ଼ିଓରେ ଗଲେ। ଆରେ ଦେଖ, ଆପଣ ନିଜେ ଏବେ ସିନା ନୂଆ ନୂଆ ଯାଉଛନ୍ତି, କିନ୍ତୁ ଯେଉଁମାନେ ସବୁ ସିଙ୍ଗର, ବ୍ରାଣ୍ଡେଡ୍ ସିଙ୍ଗର, ସେମାନଙ୍କୁ ପଚାରନ୍ତୁ ରାତିରେ ସେମାନେ ଅନିଦ୍ରା ହେଇଥିବେ। କିଛି ସକ୍ସେସ୍ ପାଇବାକୁ ହେଲେ, ଆଗକୁ ବଢ଼ିବାକୁ ହେଲେ, କୌଣସି ନା କିଛି ଆପଣଙ୍କୁ ବି କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ସମୟ ଆକାରରେ ହଉ, ଯେକୌଣସି ଆକାରରେ ଆପଣ ବୁଝି ଯାଆନ୍ତୁ ଏବେଠାରୁ
ଯଦି ଆଗ ଧାଡ଼ିର ଗୋଟେ ସିଙ୍ଗର ଆପଣଙ୍କ ପାଖରେ ଭଲ କଣ୍ଠଟିଏ ଅଛି, ମା ସରସ୍ୱତୀ ଦେବୀ ଆପଣଙ୍କୁ ନା ବହୁତ ବଢ଼ିଆ କଣ୍ଠ, ଆପଣଙ୍କୁ ବହୁତ ବଢ଼ିଆ କଣ୍ଠଟେ ଦେଇଛନ୍ତି, ସୁମଧୁର କଣ୍ଠ। ସେ କଣ୍ଠଟା ଓଡ଼ିଶାବାସୀ ବି ଶୁଣିଲେଣି, ଜାଣିଲେଣି। କାହା ଯୋଗୁଁ? ରାହୁଲ ଭାଇଙ୍କ ଯୋଗୁଁ। ରାହୁଲ ଭାଇଙ୍କ ଯୋଗୁଁ ଆପଣଙ୍କୁ ଜାଣିଛନ୍ତି, ରାହୁଲ ଭାଇଙ୍କ ଯୋଗୁଁ ଆପଣଙ୍କୁ ଚିହ୍ନିଛନ୍ତି। ଆପଣଙ୍କ ମା ବାପାଙ୍କଠି ଜନ୍ମ ଦେଇଛନ୍ତି ସତ, କିନ୍ତୁ କର୍ମ କହିବାକୁ ଗଲେ ରାହୁଲ ଭାଇ ଦେଲେ। ସିଏ ତମ ପାଇଁ ଦେବତା ଅଛି, କିନ୍ତୁ ତାକୁ ଏମିତି ଆକ୍ଷେପ କରିକିରି କେବେ ମିଡ଼ିଆ ଆଗରେ କୁହନ୍ତୁନି। ଆମମାନଙ୍କୁ ଭଲ ଲାଗୁନି, କାହିଁକିନା ଆମେ ବି ଚାହିଁବୁ ଯଦି କାହାକୁ କେବେ ହୃଦୟର ସହ ହେଲ୍ପ କରିବାକୁ, କାଳେ ସେ ଆମକୁ ପୁଣି ନାଗସାପ ଚୋଟ ମାରିଦେବ, ସେ କଥାଟା ବି ଆମକୁ ମାଇଣ୍ଡରେ ଆମକୁ ବି ପୁରେଇବାକୁ ପଡ଼ିବ। କେବେ କାହାରି ବି ଚୋଟ ମାରନ୍ତୁନି। ଆପଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ଯଦି ସେଟା ନିଜ ଭିତରେ ଦୁଇ ଜଣଙ୍କ ଭିତରେ ମିଶିକିରି ବୁଝାମଣାଟାକୁ ଠିକ୍ କରିଦେବା ଦରକାର, କିନ୍ତୁ ମିଡ଼ିଆ ଆଗରକୁ ଆସିବା ଦରକାର ନାହିଁ। ମୁଁ ଆପଣଙ୍କୁ ଏତିକି ଅନୁରୋଧ, କେବେ ଏମିତି କାହାକୁ ମିଡ଼ିଆରେ ଆକ୍ଷେପ କରନ୍ତୁନି। କିନ୍ତୁ ଆପଣଙ୍କ କଣ୍ଠ ସ୍ୱରଟି